ଦଶମ ଶ୍ରେଣୀ ଭୂଗୋଳ ପୁସ୍ତକ ପ୍ରଥମ ଅଧ୍ୟାୟ ସମ୍ବଳର 15ଟି ମହତ୍ତ୍ୱପୂର୍ଣ୍ଣ MCQ ଆଲୋଚନା କରିବା। ତୁମେମାନେ କେତୋଟି ପ୍ରଶ୍ନ ସଠିକ୍ ଉତ୍ତର ଦେଲ କମେଣ୍ଟ କରି ଜଣାଅ। ଚାଲ ଆରମ୍ଭ କରିବା। ନମ୍ବର 1, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ଉପକୃତ ହୁଏ ତାହାକୁ କ'ଣ କୁହାଯାଏ? A. ସାଂସ୍କୃତିକ ସମ୍ବଳ, B. ପ୍ରାକୃତିକ ସମ୍ବଳ, C. ମାନବ ସମ୍ବଳ, D. କୌଣସିଟି ନୁହଁ। ଉତ୍ତର ପ୍ରାକୃତିକ ସମ୍ବଳ। ପ୍ରଶ୍ନ ନମ୍ବର 2, ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଜୈବ ସମ୍ବଳର ଉଦାହରଣ? A. ଜଳ, B. ଭୂମି, C. ପ୍ରାଣୀ, D. ଶିଲା। ଉତ୍ତର ପ୍ରାଣୀ। ପ୍ରଶ୍ନ 3, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସରେ ନାହିଁ ତାହା କି ପ୍ରକାର ସମ୍ବଳ? A. ଅସରନ୍ତି ସମ୍ବଳ, B. ସରନ୍ତି ସମ୍ବଳ, C. ଉଭୟ, D. କୌଣସିଟି ନୁହଁ। ଉତ୍ତର ଅସରନ୍ତି ସମ୍ବଳ। ପ୍ରଶ୍ନ ନମ୍ବର 4, କେଉଁଟି ଗୋଟିଏ ଅଜୈବ ସମ୍ବଳ ଉଦାହରଣ? A. ମାଛ, B. ମନୁଷ୍ୟ, C. ଜଳ, D. ପକ୍ଷୀ। ଉତ୍ତର ଜଳ। ପ୍ରଶ୍ନ ନମ୍ବର 5, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ଧୀରେ ଧୀରେ ହ୍ରାସ ପାଏ କିମ୍ବା ଶେଷ ହୋଇଯିବାର ସମ୍ଭାବନା ଥାଏ ତାକୁ କ'ଣ କୁହାଯାଏ? A. ସରନ୍ତି ସମ୍ବଳ, B. ସୀମିତ ସମ୍ବଳ, C. କ୍ଷୟଶୀଳ ସମ୍ବଳ, D. A. ସମସ୍ତ। ଉତ୍ତର A. ସମସ୍ତ। ପ୍ରଶ୍ନ ନମ୍ବର 6, ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା ଶେଷ ହୋଇଯାଏ ଓ ପୁନଃ ସୃଷ୍ଟି କରାଯାଇପାରେ ନାହିଁ ତାହାକୁ କ'ଣ କୁହାଯାଏ? A. ସରନ୍ତି ସମ୍ବଳ, B. କ୍ଷୟଶୀଳ ସମ୍ବଳ, C. ଅପୂରଣୀୟ ସମ୍ବଳ, D. ଅବିରାମ ସମ୍ବଳ। ଉତ୍ତର ଅପୂରଣୀୟ ସମ୍ବଳ। ପ୍ରଶ୍ନ ନମ୍ବର 7, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ହୋଇନଥାଏ ତାହାକୁ କ'ଣ କୁହାଯାଏ? A. ପୂରଣୀୟ ସମ୍ବଳ, B. ଅବିରାମ ସମ୍ବଳ, C. ଉଭୟ, D. କୌଣସିଟି ନୁହଁ। ଉତ୍ତର ଉଭୟ। ପ୍ରଶ୍ନ ନମ୍ବର 8, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଓ ବିଭିନ୍ନ ଉପାୟରେ ସେଗୁଡ଼ିକୁ ପୁନଃ ଭରଣ କରାଯାଇପାରିବ ତାହାକୁ କ'ଣ କୁହାଯାଏ? A. ପୂରଣୀୟ ସମ୍ବଳ, B. ନବୀକରଣ ଯୋଗ୍ୟ ସମ୍ବଳ, C. ସ୍ଥାନୀୟ ସମ୍ବଳ, D. ସୁଲଭ ସମ୍ବଳ। ଉତ୍ତର ନବୀକରଣ ଯୋଗ୍ୟ ସମ୍ବଳ। ପ୍ରଶ୍ନ ନମ୍ବର 9, ଯେଉଁ ସମ୍ବଳ ପୃଥିବୀ ପୃଷ୍ଠରେ ସବୁଆଡ଼େ ଦେଖିବାକୁ ମିଳେ ତାହାକୁ କ'ଣ କୁହାଯାଏ? A. ସର୍ବତ୍ର ସୁଲଭ ସମ୍ବଳ, B. ସ୍ଥାନୀୟ ସମ୍ବଳ, C. ଗଚ୍ଛିତ ସମ୍ବଳ, D. ବିକଶିତ ସମ୍ବଳ। ଉତ୍ତର ସର୍ବତ୍ର ସୁଲଭ ସମ୍ବଳ। ପ୍ରଶ୍ନ ନମ୍ବର 10, ଯାହା ବ୍ୟବହାର ଉପଯୋଗୀ ହୋଇପାରିଛି ସେହି ସମ୍ବଳର ନାମ କ'ଣ? A. ସମ୍ବଳ ଭଣ୍ଡାର, B. ସ୍ଥାନୀୟ ସମ୍ବଳ, C. ବିକଶିତ ସମ୍ବଳ, D. ପ୍ରାକୃତିକ ସମ୍ବଳ। ଉତ୍ତର ବିକଶିତ ସମ୍ବଳ। ପ୍ରଶ୍ନ ନମ୍ବର 11, ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ବ୍ୟକ୍ତିଗତ ସମ୍ବଳର
ଉଦାହରଣ ଏ ଗୋଚର ଭୂମି, ବି ଖେଳ ପଡ଼ିଆ, ସି ପ୍ରମୋଦ ଉଦ୍ୟାନ, ଡି ଗୃହ। ପ୍ରଶ୍ନ ନମ୍ବର 12 ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଭାରତ କେଉଁ ମସିହାରେ ଯୋଗ ଦେଇଥିଲା? ଏ 1892, ବି 1692, ଡି 1992, ଡି 1792। ଉତ୍ତର 1992। ପ୍ରଶ୍ନ ନମ୍ବର 13 ଯେଉଁ ସମ୍ବଳ ପ୍ରକୃତିର ଗ୍ରନ୍ଥାଗାରରେ ଅବ୍ୟବହୃତ ଅବସ୍ଥାରେ ଅଛି ତାହାକୁ କ'ଣ କୁହାଯାଏ? ଏ ସମ୍ବଳ ଭଣ୍ଡାର, ବି ବିକଶିତ ସମ୍ବଳ, ସି ଗଚ୍ଛିତ ସମ୍ବଳ, ଡି ସ୍ଥାନୀୟ ସମ୍ବଳ। ଉତ୍ତର ଗଚ୍ଛିତ ସମ୍ବଳ। ପ୍ରଶ୍ନ ନମ୍ବର 14 ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ପୂରଣୀୟ ସମ୍ବଳର ଉଦାହରଣ? ଏ ଖଣିଜ ପଦାର୍ଥ, ବି ସୌରଶକ୍ତି, ସି ଭୂତାପୀୟ ଶକ୍ତି, ଡି ଉଭୟ, ବି ଓ ସି। ଉତ୍ତର ଉଭୟ, ବି ଓ ସି। ପ୍ରଶ୍ନ ନମ୍ବର 15 ପ୍ରାକୃତିକ ସମ୍ବଳର ଉଦାହରଣଟି କ'ଣ? ଏ ଅରଣ୍ୟ, ବି ଜଳ, ସି ବାୟୁ, ଡି ଏ ସମସ୍ତ। ଉତ୍ତର ଏ ସମସ୍ତ। ଧନ୍ୟବାଦ।